महाकाय सूर्यकोटि समप्रभ। ମା, ମାର ମମତା ଅସରନ୍ତି। ମା ଯେତେ ସ୍ନେହ ବାଣ୍ଟିଲେ ମଧ୍ୟ ସରେନି। ମା ହେଉଛି ଆମ ଚଳନ୍ତି ଭଗବାନ। ସେ ହେଉଛି ଗୋଟେ ଏମିତିକା ଶବ୍ଦ ଯାହା ଅବର୍ଣ୍ଣନୀୟ। ଅବୋଧ ଶିଶୁକୁ ତୁନି କରିବାକୁ ସେ ଗାଇଛି କେତେ ଯେ ନାନା ବାୟା ଗୀତ। କେବେ ଟୁକୁ ମୁସି ଟୁକେଇ ମୁସି ଗୀତରେ ହସେଇ ହସେଇ ବେଦମ କରିଦେଇଛି ତ କେବେ ଜହ୍ନ ମାମୁଁ ସରଗ ଶଶୀ ଗୀତରେ ଜହ୍ନକୁ ହାତ ପାଆନ୍ତରେ ପାଇବାର ସ୍ୱପ୍ନରେ ବିଭୋର କରିଛି। ଦେହକୁ ରୋଗ ମାତିଲେ ରାତି ରାତି ଠାକୁରଙ୍କୁ ଡାକିଛି ତ ପୁଣି ମାନସିକ କରି ଦିନ ଦିନ ଧରି ଉପବାସ ରହିଛି। ସେ ହେଉଛି ମମତାମୟୀ। ମାର ପଣତା ପିଲାମାନଙ୍କର ସୁରକ୍ଷାର କବଚ। ଛୁଆଟି ଜନ୍ମ ହେବା ମାତ୍ରେ ପ୍ରଥମେ ତା ମାଆକୁ ଚିହ୍ନେ, ମାଆର ହାତ ଧରି ବଡ଼ ହୁଏ, ଦୁନିଆ ଦେଖେ। ନାରୀର ରୂପ ଅନେକ। କେତେବେଳେ ସେ ଧାତ୍ରୀ, ଧରିତ୍ରୀ ଓ ଜନନୀ ତ ଆଉ କେତେବେଳେ ଭଗିନୀ ଓ ପତ୍ନୀ, ପୁଣି କେତେବେଳେ ପାଲଟି ଯାଏ କାହାର ମା। ନିଜ କଥା ନ ବୁଝି ଲାଗିପଡ଼େ ଜଞ୍ଜାଳ ସଜାଡ଼ିବାରେ। ସବୁଦିନ ପରି ସେଦିନ ମଧ୍ୟ ମାଆଟି ନିଜର ଦାଣ୍ଡ ଦୁଆରେ ବସି ପୁଅର ବାଟକୁ ଚାହିଁ ରହିଥାଏ। ପୁଅ କଥା ଦେଇଥିଲା ଆରଥରକୁ ଶୀଘ୍ର ଆସିବ ବୋଲି। ଗାଁରେ 10-15 ଦିନ ନିଶ୍ଚୟ ରହିକି ଯିବ। ୟା ଭିତରେ ଯିବାର 2 ବର୍ଷ ବିତିଗଲାଣି, କିନ୍ତୁ ଏଯାଏଁ ପୁଅର ଦେଖା ମିଳିନି। ମାର ବ୍ୟାକୁଳ ହୃଦୟ କହୁଥାଏ, ମୋ ପୁଅ ଏଥର ଯେମିତି ହେଲେ ଆସିବ। ଛୋଟବେଳୁ 3 ପୁଅଙ୍କୁ କେତେ କଷ୍ଟରେ ସେ ବଡ଼ ମଣିଷ କରିଛି, ହେଲେ ସେସବୁ କାହାକୁ ଜଣା ନାହିଁ। ତା ଘରେ ବାସନ ମାଜି ଛୁଆଙ୍କ ମୁହଁରେ ହସ ଫୁଟାଇଛି। ଏବେ ସମସ୍ତେ ବଡ଼ ହେଇଗଲେଣି, ହେଲେ କାହା ପାଖରେ ଟିକେ ସମୟ ନାହିଁ ମାର ମୁହଁକୁ ଅନେଇବାକୁ। ହେଲେ ମା ସକାଳେ ସନ୍ଧ୍ୟାରେ ଗାଁ ମନ୍ଦିରରେ ଦୀପ ଜଳାଏ, ପିଲାଙ୍କ ପାଇଁ ମାନସିକ କରେ। ବଡ଼ ପୁଅର ବାହାଘର ବେଳକୁ ଖୁସିରେ ତା ପାଦ ତଳେ ଲାଗୁନଥିଲା। ଘରକୁ ନୂଆ ବୋହୂ ଆସିବ, ଘରେ ହସ ଖୁସିର ଆସର ଜମିବ। ହେଲେ କ୍ଷଣିକ ଭିତରେ ସେ ଖୁସି ପାଣି ଫୋଟକା ପରି କୁଆଡ଼େ ଉଭେଇଯାଏ। ବୋହୂ ଆସିବାର 8-10 ଦିନ ଭିତରେ ପୁଅ ନିଜ ମାଆକୁ ଚୋରଣୀର ମର୍ଯ୍ୟାଦା ଦିଏ, ଚାକରାଣୀର ଅଳଙ୍କାରରେ ଭୂଷିତ କରାଏ। ମଝିଆ ପୁଅ ବାତେରା ହୋଇ ଗାଁ ଦାଣ୍ଡରେ ବୁଲୁଛି। କେବେ ମଦ ପିଇ ମାତାଲ ହେଲାଣି ତ ଆଉ କେବେ ମାଆର ପଇସାକୁ ନେଇ ଜୁଆ ଖେଳିଲାଣି। ତାଠୁ କିଛି ଆଶା କରିବା ଅର୍ଥହୀନ। ରୋଜଗାର ତ ନାହିଁ, ବାସ୍ ପେଟଟି ଥଣ୍ଡା ହେଇଗଲେ ଏ ଦୁନିଆରେ କ'ଣ ଚାଲିଛି କ'ଣ ନାହିଁ ତାର କିଛି ଯାଏ ଆସ ନାହିଁ। ସାନ ପୁଅ ହେଉଛି ତା ଆଶାର ବାଡ଼ି। ତାରି ବାଟ ଚାହିଁ ଆଖିରୁ ତାର ପାଣି ଶୁଖିଗଲାଣି। ପୁଅ ବାହାରେ ରହି ଡାକ୍ତର ପାଠ ପଢ଼ୁଛି। ଛୁଟିରେ ଗାଁକୁ ଆସିଲେ ମା ପାଇଁ କେତେ କ'ଣ ନେଇକି ଆସେ। ପୁଅମାନଙ୍କ ଭିତରେ ସେ ଥିଲା ପଙ୍କ ଭିତରର ପଦ୍ମ। ହେଲେ ଆଜି ତା ମା ବହୁତ ଖୁସି। ପୁଅ ଆଜି ଘରକୁ ଯୋଉ ଫେରିଛି ତା ଖୁସି କହିଲେ ନ ସରେ। ପୁଅ ଡାକ୍ତର ହେବା କଥା ଶୁଣି ମାର ଛାତି କୁଣ୍ଢେ ମୋଟ। ପୁଅ ମା ପାଖରେ ବସି ପୁଣି କହୁଛି, ମା, ମୁଁ ଗୋଟେ ଝିଅକୁ ଭଲ ପାଉଛି। ଆମେ ଆର ମାସରେ ବାହା ହେବାକୁ ନିଷ୍ପତ୍ତି ନେଇଛୁ। କିଛି ଦିନ ପରେ ବିଦେଶକୁ ବି ପଳେଇବୁ, ସେଠି ଯାଇ ରହିବୁ। ଆଉ ଗାଁକୁ ଫେରିବା ସମ୍ଭବ ହେବନି। ପୁଅର କଥା ଶୁଣି ମାର ପାଦ ତଳୁ ମାଟି ଖସିଗଲା। ଦୁଃଖକୁ ମନ ଭିତରେ ସାଇତି ଆଶୀର୍ବାଦର ମେଘ ଅସରାଇ ପୁଅ ଉପରେ ବରଷିଦେଲା। ମା ପରା ନିଜ ଦୁଃଖକୁ କେମିତି ଦେଖେଇବ? ଅନ୍ଧାରିଆ ରାସ୍ତାରେ ଏକା ହୋଇଯାଇଛି ଅବଳା ମାଟି। ଯେଉଁ ସାଥୀର ହାତ ଧରିଥିଲା ସେ ଅଧା ରାସ୍ତାରେ ହାତ ଛାଡ଼ି ଆର ପାରିକି ଚାଲିଗଲା। ଭାବିଥିଲା ପିଲାମାନଙ୍କ ସାହାରାରେ ବାକିତକ ଦିନ ବିତେଇ ଦେବ ବୋଲି, କିନ୍ତୁ ସେ ଏବେ ବେସାହାରା। ଏଇ କାଲି ରାତିର ଘଟଣା। ଦେହଟା ଟିକେ ଭଲ ନ ଲାଗିବାରୁ ଶୋଇପଡ଼ିଥିଲା ସେ। ମସିଣାରୁ ଭିଡ଼ି ଭିଡ଼ି ବଡ଼ ବୋହୂ ନେଇ ତାକୁ ଦାଣ୍ଡରେ ଛାଡ଼ିଦେଲା, ଆଉ ଧରେଇ ଦେଲା ନିନ୍ଦା ଅପବାଦ ସହ ଗୋଇଠା ବିଧା ପରି ଅମୂଲ୍ୟ ପାଉଣା। ସୂର୍ଯ୍ୟଙ୍କ ପ୍ରଚଣ୍ଡ ପ୍ରକୋପ ଓ ବାଦଲ ଫଟା ବର୍ଷାର ବୁନ୍ଦା ମାର ଅଷ୍ଟାଙ୍ଗ ଶରୀରକୁ ସ୍ପର୍ଶ କରିଯାଏ। କେବେ ଉପାସରେ କେଉଁ ଗଛ ମୂଳେ ଶୋଇଲାଣି ତ କେବେ ଅଳିଆ ଗଦାରୁ ଅଇଁଠା ଗୋଟେଇ ଖାଇଲାଣି। ହେଲେ ଭଗବାନଙ୍କ ଆଗରେ ପରିବାରର ମଙ୍ଗଳ କାମନା ବନ୍ଦ କରିନି ସେ। କେବଳ ସେ ଏକା ନୁହେଁ, ଆଜି ହଜାର ହଜାର ମା ବାପା ଏମିତି ବେସାହାରା। କ'ଣ କ'ଣ ଏବେ ଏଠି ପ୍ରଶ୍ନ ଉଠୁନି? ପିଲାମାନଙ୍କୁ ବଡ଼ କରିବାର କର୍ତ୍ତବ୍ୟ ବାପା ମାଙ୍କର ଅଛି, ହେଲେ ପିଲାମାନଙ୍କର କ'ଣ ବାପା ମାଙ୍କ ପ୍ରତି କିଛି କର୍ତ୍ତବ୍ୟ ନାହିଁ? ଜୀବନର ସୂର୍ଯ୍ୟାସ୍ତରେ କ'ଣ ଅଧା ରାସ୍ତାରେ ଛାଡ଼ିବାର ଏହା ହିଁ ତ ରହିଯାଇଛି ସେମାନଙ୍କ କର୍ତ୍ତବ୍ୟ? ଏଇଟା ହେଉଛି ପଢୁଆ ସମାଜର ନୂତନ ଚିନ୍ତାଧାରା, ଯେଉଁଥିପାଇଁ ଆଜି ଏ ବୃଦ୍ଧାଶ୍ରମ ଗଢ଼ି ଉଠିଛି।